ନମସ୍କାର, ମୁଁ ଉମାକାନ୍ତ ରାଉତ ରୂପ। ଢେର ହେଲା ଗ୍ଳାନି ଆଉ ବିନାଶର ଖେଳ, ଏଥର ଉଠିବାର ବେଳ, ଏଥର ଉଠିବାର ବେଳ। ଆସ ଗୁମ୍ ହୋଇ ଠିଆ ହେବା ବଉଳ ଗଛ ମୂଳ ବହଳ ଛାଇରେ, ମନ ଭରି ଆଘ୍ରାଣ କରିବା ଚିନ୍ମୟର ଚାରୁଚନ୍ଦ୍ର ବାସା, ମନ ଭରି ଆଘ୍ରାଣ କରିବା ଚିନ୍ମୟର ଚାରୁଚନ୍ଦ୍ର ବାସ୍ନା। ପ୍ରେମର ଶକ୍ତ ଅଥଚ ସ୍ୱଚ୍ଛ ବେଷ୍ଟନୀରେ ଘେରେଇ ଦେବା ଛାତିର ଗହ୍ୱର, ଯେଉଁଠୁ ଛିଟିକି ଆସିଥିବା ଉହାନର ନିଆଁ ଝୁଲ ସାଜି ଯାଉଥିବ ଶାନ୍ତ ସ୍ନିଗ୍ଧ ଏକ ଦିଗଦୀପର ଉଦ୍ଭାସ, ଭାସି ଆସୁଥିବ ପ୍ରଦୂଷଣ ମୁକ୍ତ ନିବିଡ଼ତାର ନାତି ଶୀତୋଷ୍ଣ ଶିହରଣର ସୀମତାରୁ, ନିରପରାଧ ମୁକ୍ତ ବିହଙ୍ଗମାନଙ୍କର ଅପୂର୍ବ କୁଜନ, ନିରପରାଧ ମୁକ୍ତ ବିହଙ୍ଗମାନଙ୍କର ଅପୂର୍ବ କୁଜନ। ଉଦ୍ଘୋଷଣା ହେଉଥିବ ପ୍ରେମ ହିଁ ଅନ୍ତରର ଭାଷା, ମାନସ ଚକ୍ଷୁର ଚାହାଣୀ, ତୃପ୍ତିର ପ୍ରକାଶନ, ଆତ୍ମାର ସ୍ଫୁରଣ। ପ୍ରେମ ଚାହେଁ ନା ପ୍ରଭୁତ୍ୱ, ପ୍ରେମ ଚାହେଁ ନା ଅହଂତ୍ୱ, ପ୍ରେମ ଚାହେଁ ସେବକତ୍ୱ, ପ୍ରେମ ଚାହେଁ ସେବକତ୍ୱ। ଆଉ ରୁଷ୍ଟ କଣ୍ଠ ଧିକ୍କାର କରି କହୁଥିବ ଆଇ ଡିସ୍କାର୍ଡ ୟୁ, ଗୋ ବ୍ୟାକ୍ କରୋନା, ଗୋ ବ୍ୟାକ୍। ତେଣୁ ଆଜି ମୋର ଇଏ କାବ୍ୟିକ ଉପସ୍ଥାପନା, ଆସ ନିଜକୁ ବନ୍ଦୀ କରିବା। ଉହାନର ବିଷ ବଳୟରୁ ଛିଟିକି ଆସିଥିବା ଦୁର୍ବଳ ନୂଆ ନିଆଁ ଝୁଲଟିର କେତେ ବା ତାକତ୍, କେତେ ଆୟୁଷ। ଉହାନର ବିଷ ବଳୟରୁ ଛିଟିକି ଆସିଥିବା ଦୁର୍ବଳ ନିଆଁ ଝୁଲଟିର କେତେ ବା ତାକତ୍, କେତେ ଆୟୁଷ। ତାକୁ ଚାଳ ଆଡ଼କୁ ଆଡ଼େଇ ଆଣିଥିବା ଆମ ଅସତର୍କତା ଫେରେଇ ଦେଇପାରିବ କି? ଚାଳରୁ ଚାଳ ମାଡ଼ି ଚାଲିଥିବା ନିୟନ୍ତ୍ରଣ ହରା ବାଡ଼ବାଗ୍ନିରୁ ଦୀପଟିଏ ଜଳାଇବାର ସମ୍ଭାବନା। କାଠକୁ କାଠ ଘସିଲା ବେଳେ ତୁମେ କ'ଣ ବୁଝିନଥିଲ? ଛିଟିକାଟିଏ ବି ଜାଳି ଦେଇପାରେ ସାରା ଅରଣ୍ୟ। କାଠକୁ କାଠ ଘସିଲା ବେଳେ ତୁମେ କ'ଣ ବୁଝିନଥିଲ? ଛିଟିକାଟିଏ ବି ଜାଳି ଦେଇପାରେ ସାରା ଅରଣ୍ୟ। ଏଇ ଦେଖ ତୁମ ଚାରିପଟେ କଙ୍କି ପ୍ରଜାପତି ଏଣ୍ଡୁଅ ଭ୍ରମର ବଣି ପାରା ବିଣା ପାଟ ବିନ୍ଦାସ। ନିଜେ ନିଜେ ଉସ୍କେଇଥିଲ ଯେଉଁ ନିଆଁ ପୋଡ଼ି ଜାଳି ଖିନ୍ ଭିନ୍ ମୋର ମହାଜ୍ଞାନୀ ମୂର୍ଖ। ଏ ବେଳରେ ମୂର୍ଖାମି କରିବା ନାହିଁ। ସମୁଦ୍ରର ନିଆଁ ଲିଭାଇବା ଧୃଷ୍ଟତାରେ ସମୁଦ୍ରର ବାଷ୍ପ ବର୍ଷା ହୋଇ ତାକୁ ନିର୍ବାପିତ କଲା ଯାଏ ଅପେକ୍ଷା କରିବା। ସମୁଦ୍ରର ବାଷ୍ପ ବର୍ଷା ହୋଇ ତାକୁ ନିର୍ବାପିତ କଲା ଯାଏ ଆମେ ଅପେକ୍ଷା କରିବା। ବରଂ ଆସ ଗୁମ୍ ମାରି ଠିଆ ହେବା ନିଶ୍ଚୁପ ପବନ ଭଳି ବଉଳ ଗଛର ବାସ୍ନା ବହଳ ଛାଇରେ। ଆପଣାକୁ ମୁକୁଳେଇବା ଭାରୁଣ୍ଡ ଚିନ୍ତାରୁ ନିଜକୁ ନିଜେ ବନ୍ଦୀ କରିବା ଆପଣା ମର୍ଜିରେ ବିନ୍ଦାସ ଭୋଗିବା ଆତ୍ମନିର୍ବାସନ, ଘେରିଦେବା ଦୁର୍ଭେଦ୍ୟ ମେଘନାଦ, ଯାହାକୁ ଛୁଇଁପାରିବନି ଅରଣ୍ୟର ବାଡ଼ବାଗ୍ନି ଅବା ସମୁଦ୍ରର ନିଆଁ।
ଆସ ନିଜକୁ ନିଜେ ବନ୍ଦୀ କରିବା, ଆପଣା ମର୍ଜିରେ ବିନ୍ଦାସ ଭୋଗିବା, ଆତ୍ମନିର୍ବାସନ ଘେରିଦେବା ଦୁର୍ଭେଦ୍ୟ ମେଘନାଦ ଯାହାକୁ ଛୁଇଁ ପାରିବନି, ଅରଣ୍ୟର ବାଡ଼ବାଗ୍ନି ଅବା ସମୁଦ୍ରର ନିଆଁ। ସେତେବେଳକୁ ଲଣ୍ଠନଟେ ହୋଇସାରିଥିବ ହୃଦୟ, ସେତେବେଳକୁ ଲଣ୍ଠନଟେ ହୋଇସାରିଥିବ ହୃଦୟ, ଯାହା ଭିତରେ ଉମେଇରୁ ଛିଟିକି ଆସିଥିବା ଅମାନିଆ ଝୁଲ ଜଳୁଥିବ, ଶାନ୍ତ ସ୍ନିଗ୍ଧ ସ୍ନେହର ରେଖାଟିଏ ହୋଇ, ଯାହା ଭିତରେ ଉମେଇରୁ ଛିଟିକି ଆସିଥିବା ଅମାନିଆ ଝୁଲ ଜଳୁଥିବ, ଶାନ୍ତ ସ୍ନିଗ୍ଧ ସ୍ନେହର ଶିଖାଟିଏ ହୋଇ, ଶାନ୍ତ ସ୍ନିଗ୍ଧ ସ୍ନେହର ଶିଖାଟିଏ ହୋଇ, ଶିଖାଟିଏ ହୋଇ, ଶିଖାଟିଏ ହୋଇ। ନମସ୍କାର।